ମନୁଷ୍ୟ ଯେ ମୃତ୍ୟୁ ପରେ ମଧ୍ୟ ବଞ୍ଚିବ, ଏହା ଆପଣମାନେ ବିଶ୍ୱାସ କରନ୍ତି କି? ଏହା ନିରାଟ ସତ୍ୟ ଅଟେ। ମୃତ୍ୟୁ ପରେ ମଧ୍ୟ ମନୁଷ୍ୟ ପୁଣି ଥରେ ବଞ୍ଚିବ। ତାର ଶିରା ପ୍ରଶିରା, ତାର ରକ୍ତ, ହାଡ଼, ମାଂସ ସମସ୍ତ ଚୂର୍ଣ୍ଣ ହୋଇଥିଲେ ମଧ୍ୟ ସେ ସେଦିନ ବିଚାର ସମ୍ମୁଖରେ ଠିଆ ହେବା ନିମନ୍ତେ ପୁନରୁତ୍ଥିତ ହେବ। ମୋର ପ୍ରିୟମାନେ, ଏହା କେବଳ ବାଇବଲର ପରମେଶ୍ୱର ଯୀଶୁ ଖ୍ରୀଷ୍ଟ କୁହନ୍ତି। ଚାଲନ୍ତୁ, ଏ ବିଷୟରେ ଆମମାନଙ୍କୁ ବାଇବଲ କଣ କୁହେ, ଆମ୍ଭେମାନେ କିଛି ଅଂଶ ଦେଖିବା। ଯୋହନ ତାର 5 ଅଧ୍ୟାୟ 28 ଓ 29 ପଦରେ ଏ ପ୍ରକାର ଲେଖା ଅଛି, "ଏଥିରେ ଚମତ୍କୃତ ହୁଅ ନାହିଁ।" ଏଇଟା ଆଶ୍ଚର୍ଯ୍ୟ ହେବାର ବିଷୟ ନୁହେଁ ମୋର ପ୍ରିୟମାନେ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି, ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି, ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଏପରି ସମୟ ଆସୁଅଛି ମୋର ପ୍ରିୟମାନେ, ପୁନରୁତ୍ଥାନ ନିଶ୍ଚୟ ଅଛି। ତାହା ସତ୍କର୍ମ କରିଥିଲେ ଜୀବନ ପାଇଁ ହଉ କିମ୍ବା ଅସତ୍କର୍ମ କରିଥିଲେ ଦଣ୍ଡ ପାଇଁ ହଉ ମୋର ପ୍ରିୟମାନେ। କାରଣ ଯେଉଁମାନେ ବଞ୍ଚି ଥାଉ ଥାଉ, ଜୀବନରେ ବଞ୍ଚି ଥାଉ ଥାଉ ସୃଷ୍ଟିକର୍ତ୍ତାଙ୍କୁ ଖୋଜିଛନ୍ତି, ତାଙ୍କର ଚରିତ୍ରକୁ ଜାଣିଛନ୍ତି, ତାଙ୍କର ସ୍ୱଭାବକୁ ଜାଣିଛନ୍ତି, ଆପଣାଇଛନ୍ତି ନିଜ ଜୀବନରେ ମୋର ପ୍ରିୟମାନେ, ସେମାନେ ଅନନ୍ତ ଜୀବନରେ ପ୍ରବେଶ କରିବା ପାଇଁ ପୁନରୁତ୍ଥାନ ହେବେ। କିନ୍ତୁ ଯେଉଁମାନେ ଅସତ୍କର୍ମ କରିଛନ୍ତି, ଯେଉଁମାନେ କେବେ ସୃଷ୍ଟିକର୍ତ୍ତାଙ୍କୁ ଖୋଜି ନାହାନ୍ତି, ମନୁଷ୍ୟ ଯାହା କହିଲା, ସେ ପଥରରେ ଅଛି କହିଲେ ତାକୁ ଖୋଜିଲେ, ସେ ଗଛରେ ଅଛି କହିଲେ ତାକୁ ପ୍ରଣାମ କଲେ, ପଶୁ ପକ୍ଷୀକୁ ସେମାନେ ପ୍ରଣାମ କରିଲେ, ସେମାନେ ଅସତ୍କର୍ମ କରନ୍ତି। ସେମାନଙ୍କର ଅନନ୍ତ ମୃତ୍ୟୁ, ଯାହା ନର୍କ କୁହାଯାଏ ମୋର ପ୍ରିୟମାନେ, ସେଠାକୁ ଯିବା ନିମନ୍ତେ ସେମାନେ ପୁନର୍ବାର ଉଠିବେ। ଆମେ ପଶୁ ପକ୍ଷୀ ସଦୃଶ୍ୟ ନୋହୁଁ। ଆମମାନଙ୍କର ଜ୍ଞାନ ଅଛି। ପଶୁ ପକ୍ଷୀ ଜନ୍ମ ହୁଅନ୍ତି, ସେମାନେ ବଂଶ ବିସ୍ତାର କରନ୍ତି, ପୁଣି ସେମାନେ ମାଟିରେ ମିଶି ଯାଆନ୍ତି। ମାତ୍ର ଆମ୍ଭେମାନେ ମନୁଷ୍ୟ, ଆମମାନଙ୍କର ଭଲ ଓ ମନ୍ଦର ବିଚାର କରିବାର ଆମମାନଙ୍କର ଜ୍ଞାନ ଅଛି। ମୋର ପ୍ରିୟମାନେ, ଆମ୍ଭେମାନେ ବଞ୍ଚି ଥାଉ ଥାଉ ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁଙ୍କୁ ଆମେ ଖୋଜୁ, କାରଣ କେବଳ ଯୀଶୁ ଖ୍ରୀଷ୍ଟ ଏକମାତ୍ର ପରମେଶ୍ୱର। ସିଏ ଆମମାନଙ୍କର ସମସ୍ତ ପାପ ରୁ ଆମମାନଙ୍କୁ ଉଦ୍ଧାର କରି ସ୍ୱର୍ଗ ରାଜ୍ୟର ଅଧିକାରୀ କରିବା ନିମନ୍ତେ ପୃଥିବୀକୁ ଆସିଥିଲେ। ସମୟ ବର୍ତ୍ତମାନ ସନ୍ନିକଟ। ମୋର ପ୍ରିୟମାନେ, ମନ ପରିବର୍ତ୍ତନ କରୁ ଆମମାନେ।